Good morning friends. ଆଜି ସକାଳୁ ସକାଳୁ ଆମେ ମା ଝିଅ ରେଡ଼ି ହେଇଗଲୁ, ଚାଲିଗଲୁ ଗୋଟେ ମହତ୍ଵ କାର୍ଯ୍ୟ ପାଇଁ। ତ ସେଠିକି ଯିବା ପୂର୍ବରୁ ଆମେ ଟିକେ, ଆଜି ଶନିବାର ଥିଲା, ସେଥିପାଇଁ ଟିକେ ହନୁମାନ ମନ୍ଦିରକୁ ଯାଇଥିଲୁ। ସେଠି ମନ୍ଦିରରେ ଦର୍ଶନ କଲୁ, ତାପରେ ଆମେ ଚାଲିଲୁ। ଏବେ ଟିକେ ତ ବର୍ଷା ସିଜନ୍ ଚାଲିଛି। ଯେମିତି ଆମେ ବର୍ଷା ସିଜନ୍ରେ ଗାଁ ଗଣ୍ଡାରେ କେଉଁଠି ନାଳରେ ପାଣି ହେଲା, କେଉଁଠି ବିଲରେ ପାଣି ହେଲା, କେଉଁଠି ଆମ୍ବ ଖସିଲା, କେଉଁଠି ତେନ୍ତୁଳି ଖସିଲା, ଅଣ୍ଡାଳିବାକୁ ଯାଉ, ଦେଖିବାକୁ ଯାଉ। ସେଥିପାଇଁ ଏଠି ତ ନାଳ ନର୍ଦ୍ଦମା ନାହିଁ, ଗୋଟେ ପାଖରେ ନଈ ଥିଲା, ସେଇ ନଈରେ ନଈ ବଢ଼ି ଦେଖିବା ପାଇଁ ଯାଇଥିଲି। ତାପରେ ମହତ କାର୍ଯ୍ୟଟା ଆରମ୍ଭ ହେଲା। ଆମେ ଘରେ ତୁଳସୀ ଗଛଟା ଶୁଖିଯାଇଥିଲା, ସେଥିପାଇଁ ତୁଳସୀ ଗଛ ଆଣିବା ପାଇଁ ଯାଇଥିଲେ। ଲିଷ୍ଟ ଥିଲା ଗୋଟିଏ ଗଛ, କିନ୍ତୁ ଆଣିଲେ ଯାଇକି ଚାରିଟା ଗଛ। ଆମେ ସ୍ତ୍ରୀ ଲୋକ ଯେଉଁଠି ଥିବା ଗୋଟେରେ କ'ଣ ମନେ ପୁରିବ? ତ ଚାରିଟା ଗଛ ଧରି ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କେମିତି ଲାଗିଲେ ନିହାତି ଜଣାଇବେ। ତ ସେଠୁ ଏତେ ମହତ କାର୍ଯ୍ୟ କରିକି ଆସିଥିବାରୁ ମା ଝିଅକୁ ବହୁତ ଭୋକ ଲାଗୁଥିଲା। ମୋ ଝିଅ ମୋତେ ଖୁଆଇଦେଉଥିଲା, ନିଜେ ବି ଖାଉଥିଲା ଆଉ ଆମେ ସେ ଗଛ ସହ ଗୋଟେ ଫଟୋ ଉଠାଉଥିଲୁ। ରହୁଛି, ଜୟ ଜଗନ୍ନାଥ।